ନମସ୍କାର, ଜୟ ଜଗନ୍ନାଥ। ଆଜିର କଥାକୁ ସ୍ୱାଗତ କରୁଛି ମୁଁ କୁମାର କୁମାର। ଆଜିର କଥା ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ, ଯିଏକି ନିଜେ ବିଷପାନ କରି ନୀଳକଣ୍ଠ ହୋଇ ସମଗ୍ର ସଂସାରକୁ ଅମୃତ ଦାନ କରିଥିଲେ। ସେଇଭଳି ମହାଦେବ ପୁଣି ତାଙ୍କ ନିଜ ଶରୀରରେ ପାଉଁଶ ବୋଳି ହେଉଛନ୍ତି। ସେ ପୁଣି ପାଉଁଶ ଏମିତି ସେମିତି କିଛି ପାଉଁଶ ନୁହଁ, ଶବ ପୋଡ଼ିଗଲା ପରେ ମଶାଣି ପାଉଁଶକୁ ସେ ତାଙ୍କ ଦେହରେ ବୋଳି ହେଉଛନ୍ତି। ଏ କଥା ଆପଣମାନଙ୍କ ମନରେ ବି ଉଙ୍କି ମାରିଥାଇପାରେ। ସେଇ କଥାକୁ ଦିନେ ଦେବୀ ପାର୍ବତୀ ଶଙ୍କର ଭଗବାନଙ୍କୁ ପଚାରୁଛନ୍ତି ଯେ, ପ୍ରଭୁ, ମୋ ପରିକା ସୁନ୍ଦରୀ ଏ ତିନି ଭୁବନରେ ଆଉ କିଏ ଅଛି? ଶଙ୍କର ଭଗବାନ ପାର୍ବତୀଙ୍କୁ ଚାହିଁ ଟିକେ ହସିଦେଲେ। କହିଲେ, ନାଇଁ ଦେବୀ, ତୁମ ପରି ସୁନ୍ଦରୀ ଏ ତିନି ଭୁବନରେ ଆଉ କେହି ନାହାନ୍ତି। ଦେବୀ ପାର୍ବତୀ କହୁଛନ୍ତି, ପ୍ରଭୁ, ମୋ ପରିକା ଗୋଟେ ସୁନ୍ଦରୀ ସ୍ତ୍ରୀକି ଆପଣ ବିବାହ କରି ଆପଣଙ୍କ ଦେହ ମୁଣ୍ଡ ସାରା ଏଇ ପାଉଁଶ ଗରାକ ବୋଳି ହେଉଛନ୍ତି। ମୋତେ ସାଇ ପଡ଼ିଶା ସକାନେ ଲକ୍ଷ୍ମୀ କେତେ କିଏ କେତେ କଥା କହୁଛନ୍ତି ଯେ, ପାର୍ବତୀ, ତୁ କ'ଣ ସୁନ୍ଦରୀ ବୋଲି ଗର୍ବ ଦେଖାଉଛୁ? ତୋ ସ୍ୱାମୀ ପରା ଦେହ ମୁଣ୍ଡ ଯାକ ପାଉଁଶ ଗରାକ ବୋଳି ହେଉଛନ୍ତି। ହଉ ହେଲା ପ୍ରଭୁ, ପାଉଁଶ ଯଦି ବୋଳି ହେବାର ଥିଲା, କାଠ ପତର ପୋଡ଼ିକିରି ପାଉଁଶ ବୋଳି ହେଇଥାନ୍ତା, ଚୁଲି ପାଉଁଶ ବୋଳି ହେଇଥାନ୍ତା। ହେଲେ ଏ ଲୋକ ମରିଗଲା ପରେ ମଶାଣି ପାଉଁଶ ଗରାକ, ଛି ଛି ପ୍ରଭୁ, ମୋତେ କେତେ କିଏ କେତେ କଥା କହୁଛନ୍ତି। ସେଇଠି ଶଙ୍କର ଭଗବାନ ଦେବୀ ପାର୍ବତୀଙ୍କୁ ବୁଝାଉଛନ୍ତି, ଦେବୀ, ମୁଁ ରାମଙ୍କୁ ଭଲ ପାଏ ବୋଲି, ମୁଁ କୃଷ୍ଣଙ୍କୁ ଭଲ ପାଏ ବୋଲି, ମୁଁ ଜଗନ୍ନାଥଙ୍କୁ ଭଲ ପାଏ ବୋଲି ମୋ ଦେହ ମୁଣ୍ଡ ଯାକ ମୁଁ ପାଉଁଶ ବୋଳି ହେଉଛି। ପାର୍ବତୀ କହୁଛନ୍ତି, ଆପଣ ରାମକୃଷ୍ଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି ବୋଲି ଆପଣଙ୍କ ଦେହ ମୁଣ୍ଡ ଯାକ ପାଉଁଶ ବୋଳି ହେଉଛନ୍ତି? ନା ହଁ। ନା କେମିତି, ମୋତେ ଟିକେ ପ୍ରଭୁ ବୁଝେଇଦେଲେ। ସେଦିନ ଶଙ୍କର ଭଗବାନ ଦେବୀ ପାର୍ବତୀଙ୍କୁ ବୁଝାଉଛନ୍ତି ଯେ, ଦେବୀ, ମୁଁ ସର୍ବଦା ରୁହେ କେଉଁଠି? ନା ଆପଣ ରୁହନ୍ତି ସବୁବେଳେ ମଶାଣିରେ। ନା ମଶାଣିକି ଆସେ କିଏ? ପାର୍ବତୀ କହୁଛନ୍ତି, ଲୋକ ମରିଗଲା ପରେ ମଶାଣିକି ଆସେ। ଶଙ୍କର ଭଗବାନ କହୁଛନ୍ତି, ଠିକ୍ କଥା କହିଲ ଦେବୀ, ଲୋକ ମରିଗଲା ପରେ ମଶାଣିକି ଆସନ୍ତି। ଆଉ ଲୋକ ମରିଗଲା ପରେ ମଶାଣିକି ଆସିଲା ବେଳେ ଚାରି ଜଣ ଚାରି କାନ୍ଧରେ ନେଇକି ଆସନ୍ତି। ସେଇ ଚାରି ଜଣ କ'ଣ କହିଥାନ୍ତି? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ, ଜଗନ୍ନାଥ ନାମ ସତ୍ୟ ହେ। ଟିକିଏ କହିଲ ଦେଖିଆ ଦେବୀ, ସେ ଲୋକଟା କେଡ଼େ ଭାଗ୍ୟବାନ, ମରିଗଲା ପରେ ବି ରାମ ନାମ, କୃଷ୍ଣ ନାମ, ଜଗନ୍ନାଥ ନାମ ଶୁଣି ମୋରି ମଶାଣିରେ ପୋଡ଼ି ହେଇଯାଏ। ମୁଁ ରାମଙ୍କୁ ଭଲ ପାଏ, ମୁଁ କୃଷ୍ଣଙ୍କୁ ଭଲ ପାଏ, ମୁଁ ଜଗନ୍ନାଥଙ୍କୁ ଭଲ ପାଏ ବୋଲି ଯେଉଁ ଲୋକଟା ରାମ ନାମ, କୃଷ୍ଣ ନାମ, ଜଗନ୍ନାଥ ନାମ ଶୁଣି ମୋରି ମଶାଣିରେ ପୋଡ଼ି ହେଇଯାଏ, ତାରି ପାଉଁଶକୁ ମୁଁ ମୋ ଦେହ ମୁଣ୍ଡ ବୋଳି ହେଇଯାଏ। ବୋଲିଏ ଶଙ୍କର ଭଗବାନ କି ଜୟ, ବୋଲିଏ ଲିଙ୍ଗରାଜ ମହାଦେବ କି ଜୟ। ଏହିଭଳି ଉପାଖ୍ୟାନରେ ମହାପ୍ରଭୁ ଶିବଶଙ୍କର ମହାଦେବ, ହର ହର ମହାଦେବ, ତାଙ୍କ ଶରୀରରେ ପାଉଁଶ ବୋଳି ହେଉଥାନ୍ତି। ମୋର ଏ ଛୋଟିଆ କଥାଟି ଆପଣମାନଙ୍କ ହୃଦୟକୁ ଯଦି ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ସିଙ୍ଗର ଟୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଖରାପ ଲାଗିଥାଏ, ଆପଣଙ୍କ ବଡ଼ପଣରେ ମୋତେ କ୍ଷମା କରିଦେବେ। ଆଉ ଏକ ନୂତନ କଥାକୁ ନେଇ ଆପଣମାନଙ୍କ ପାଖକୁ ଆସିବାର ପ୍ରତିଶ୍ରୁତି ଦେଇ ଆଜି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।